ଦର୍ଶକ ବନ୍ଧୁ, ଛତିଶଗଡ଼ର ନିର୍ବାଚନ କଭରେଜ କରିବା ପାଇଁ ଆମେ ଆସିକିରି ପହଞ୍ଚିଛୁ ଛତିଶଗଡ଼ର ଜଗଦଲପୁର ସହରରେ। ସକାଳେ ଆମେ ଆଜି ଖାଇଲୁ ନ୍ୟୁ ହିନ୍ଦୁସ୍ତାନ, ସେଟା ହେଉଛି ସ୍ପେଶାଲ ଗୁଜୁରାଟୀ ହୋଟେଲରେ ଖାଇଲୁ, ଯାହାର ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଛତିଶଗଡ଼ର ଜଗଦଲପୁରରେ ଥିବା ଆନ୍ଧ୍ରା ହୋଟେଲରେ। ଦେଖନ୍ତୁ, ଆନ୍ଧ୍ରା ହୋଟେଲରେ କ'ଣ କ'ଣ ଖାଇବାକୁ ଦିଆହେଉଛି। ରାତିରେ ଆମେ ଖାଉଛୁ ମିଲ୍ସ। ଭାତ ଅଛି, ପାମ୍ପଡ଼ ଅଛି, ପିଆଜ ଦେଇଛନ୍ତି, ଶାଗ ଦେଇଛନ୍ତି, ତା ସହିତ ବାଇଗଣ ମଟର ତରକାରୀ ଦେଇଛନ୍ତି। ଏବେ ଆସିଲା ଏଇଟା କ'ଣ ଗୋଟେ? ଦହି। ନା, ଏଇଟା ଚଲା ପାଣି ଥିଲା, ବର୍ତ୍ତମାନ ଆସିଲା ଦହି। ତା ସହିତ ଏଇଟା ଅଛି ଚାରୁ। ସାମ୍ବର। ସାମ୍ବର, ଡାଲି ଅଛି। ତେଣୁ ଆନ୍ଧ୍ରା ହୋଟେଲ ମାନେ ଚାରୁ ଚଟଣି ଚଲା କମନ୍, ନାଇଁ କି? ପ୍ରକାଶ, କେମିତି ଲାଗୁଛି ଖାଇଲେ? ଏବେ ଆରମ୍ଭ କରୁଛୁ। ଦେଖିଲେ ତ ଭଲ ଲାଗୁଛି, ଦେଖିଲେ ଭଲ ଲାଗୁଛି, ଖାଇଲେ ଜଣା ପଡ଼ିବ କେମିତି ହେଇଛି ଟେଷ୍ଟ। ନିହାତି ଭାବରେ ଆପଣ ଯଦି ଜଗଦଲପୁର ଆସୁଛନ୍ତି, ଆନ୍ଧ୍ରା ହୋଟେଲରେ ଥରେ ଟ୍ରାଏ କରନ୍ତୁ। ଦର୍ଶକ ବନ୍ଧୁ, ଏ ଆନ୍ଧ୍ରା ହୋଟେଲ ତ ଆମେ ଖାଇଦେଲୁ, ହେଲେ ଖାଇବା ପରେ ଯାହା ଲାଗିଲା, ମେନୁଟା, ନାଁଟା କେବଳ ଆନ୍ଧ୍ର ହୋଟେଲ, କିନ୍ତୁ ଆର ମେନୁ ଥିଲା ପୁରା ଓଡ଼ିଆ ଫର୍ମାଟ୍ରେ ବା ତ ଓଡ଼ିଆ ଖାଦ୍ୟ ପୁରା ଖାଇବାକୁ ମିଳିଲା। ତେଣୁ ଆମେ କହିପାରିବା, ଆନ୍ଧ୍ର ହୋଟେଲ, ଓଡ଼ିଆ ମେନୁ।